ଆମର ଆଡିସନାଲ ଏସପି କମ୍ୟୁନିକେସନ କମ୍ୟୁନିକେସନର ଚିନ୍ନାଥ ମିଶ୍ରଙ୍କର ଗତକାଲି ଘର ସର୍ଚ୍ଚ ହୋଇଥିଲା। ତ ସର୍ଚ୍ଚରେ ତାଙ୍କର ଚାରୋଟି ପ୍ଲଟ ବହୁତ ଗୁଡ଼ିଏ ଦାମୀ ଗାଡ଼ି ଗାଡ଼ି ସାତଟା ଗାଡ଼ି ବାହାରିଛି ଏବଂ ସାତଟା ଗାଡ଼ି ବାହାରିଛି ଏବଂ ତାଙ୍କର ସବୁ ପ୍ରପର୍ଟି ମିଶେଇକି ତାଙ୍କର ଆସେଟ୍ସ 8,61,45,904 ହେଇଛି ଏବଂ ତାଙ୍କର ଡିଏ ଇନକମ୍ ଯେଉଁ ଅଛି ମାନେ ଡିସ୍ପୋଜ ଆସେଟ୍ଟା ତାଙ୍କର ଅଛି 11,02,58,73 ଯେଉଁଟାକି ଆମର 5% ପରେ ହେଉଛି। ତାଙ୍କର ଲୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 5% ଅଧିକା ଅଛି। ତାଙ୍କୁ ଆଜି ଆରେଷ୍ଟ କରାଗଲା, କୋର୍ଟ ଫଡ଼ କରାହେଇଛି, ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ ଦୀପ୍ତିମୟୀ ଚୌଧୁରୀ ଆଲିଆସ୍ ମିଶ୍ର ଏବଂ ଆମର ତିନାଥ ମିଶ୍ର ନାଁରେ କେସ୍। ଦୀପ୍ତିମୟୀ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି, କୋର୍ଟରେ ଦେଖା ହେବ ଏବଂ ଚାରୋଟି କୋଠା ବୋଲି ଆପଣ କହୁଛନ୍ତି, ଗୋଟାରେ ମଧ୍ୟ ପ୍ରମାଣ ଦେଇପାରିବେନି। ସବୁ ପ୍ରମାଣ ଆମ ପାଖରେ ଅଛି। ସେ କହୁଛନ୍ତି ଯେ ତାଙ୍କ ମାଆଙ୍କ ନାଁରେ ସମ୍ପତ୍ତି ମଧ୍ୟ ନାହିଁ, ମାଆଙ୍କ ନାଁ ସମ୍ବନ୍ଧ କିଛି କରାହେଇନି, ସମ୍ପତ୍ତି ମଧ୍ୟ ଦେଖାଇଛନ୍ତି, କୌଣସି ସମ୍ପତ୍ତି ଦେଖା ହେଇନି। କେବଳ ତାଙ୍କର ମାନେ ଯେଉଁ ଗୁଡ଼ିକ ଦୀପ୍ତିମୟୀ ଚୌଧୁରୀ ନାଁରେ ଅଛି ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଅଛି ଏବଂ ତିନାଥ ମିଶ୍ର ନାଁରେ ଅଛି, ସେତିକି ଦେଖା ହେଇଛି। ପ୍ରପର୍ଟି ତାଙ୍କର ଅଛି 8,61,45,904 ଏବଂ ଡି ଆମାଉଣ୍ଟ ହେଉଛି 500। ସେଇଟା ସେ ନିଜେ ପ୍ରମାଣ କରିବେ, ଆମେ ଆମର ଇଣ୍ଟରଭ୍ୟୁ ସେ କୌଣସି ପ୍ରମାଣ ଦେଇପାରିଲେ ନାହିଁ। ବିଧିବଦ୍ଧ ନାହିଁ, ଯୋଉ ସମୟରେ ଏହାର ବିଧିବଦ୍ଧ ଇନକ୍ୱାରୀ ଚାଲିଥିଲା ଠିକ ଟାଇମରେ କରାହେଇଛି। ତାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି। ତାଙ୍କ ସପରିବାର କରାହେଇନି, ବର୍ତ୍ତମାନ ଡାଇରେକ୍ଟର ସାହେବ ଯାହା କହିବେ ସେ କଥା କରାହବ। ଯେତେବେଳେ ଆମ ପାଖରେ ଖବର ଆସିବ ସେ ଖବରକୁ ଆମେ ଆନାଲାଇଜ୍ କରିକି ଯେତେବେଳେ ଆମେ ତଥ୍ୟ ପାଇବୁ ଆମେ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଆକ୍ସନ୍ ନେବୁ। ସେଟା ଚାକିରି ଆରମ୍ଭ ମାତ୍ରେ ଚାକିରି କାର୍ଡ ଦ୍ୱାରା ଚାକିରି ସରିଲା ପୂର୍ବେ କିମ୍ବା ଚାକିରି ସରିବା ପରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ନେଇ ହେବ ଆଉ ସେ ଅନୁସାରେ ଆମେ ଆକ୍ସନ୍ ନେବା ପାଇଁ ପ୍ରତିବଦ୍ଧ ଅଛୁ। ଏ ବର୍ଷରେ 31 କେସେସ୍ ଦେଢ଼ ମାସ ଭିତରେ ହେଇଛି, 23 ଏକ୍ୟୁଜ୍ ପର୍ସନ୍ସ ଆରେଷ୍ଟ ହେଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି, ସେ ଭିତରୁ 4 ଜଣ ହେଉଛନ୍ତି କ୍ଲାସ୍ 1। ମୁଁ ମୋର ଜେନେରାଲ ଭିଜିଲାନ୍ସର କାର୍ଯ୍ୟ ଆଉ ଆଗାମୀ ଦିନର ଷ୍ଟ୍ରାଟେଜି ପାଇଁ ମୁଁ ଆପଣଙ୍କୁ ଅବଗତ କରିଛି। ସ୍ପେସିଫିକ୍ ମ୍ୟାଟର୍ସ ଆମେ ଟାଇମ୍ ଟୁ ଟାଇମ୍ ଆମେ ସେୟାର କରୁଛୁ।